ଜୟ ଜଗନ୍ନାଥ। ତୋତେ ଦୋଷ ଦେଲେ କହିବ କାଳିଆ, ଦୁଃଖ ତୋ କପାଳେ ଲେଖା। କପାଳ ଲିଖନ କେ କରିବ ଆନ, ଯୁଗେ ଯୁଗେ ଅଛି ଲେଖା। ଜୟ ଜଗନ୍ନାଥ। ଏତିକି ଆଶିଷ ଦେଇଥାଅ ପ୍ରଭୁ, ଡାକୁଥିବି ସଦା ତୁମକୁ। ଦୁଃଖ ଆସିଲେ ବି ଭାଗ୍ୟ ଫଳ ଭାବି, ବୁଝେଇ ଦେବି ମୋ ମନକୁ। ଜୟ ଜଗନ୍ନାଥ। ସଂସାର ରକ୍ଷକ ସଂସାରକୁ ରକ୍ଷ, ସଂସାର ତ ଛାର ଖାର। କେବଳ ଠାକୁର ରଖ ବଡ଼ପଣ, ଜଗତ ଉଦ୍ଧାର କର। ମସ୍ତକରେ ତୁମ ସରଗର ଶଶୀ, ଗଳାରେ ଭୁଜଙ୍ଗ ହାର। ତୁମେ ସତ୍ୟ ଶାନ୍ତି ତ୍ରିଭୁବନ ପତି, ଦୋଷ ଥିଲେ କ୍ଷମା କର। ଜୟ ଜଗନ୍ନାଥ। ଚକା ନୟନରେ ରହିଛି ବିଶ୍ୱାସ, ସେଥିପାଇଁ ଚାଲେ ଜୀବନ ନିଶ୍ୱାସ। ଭକତି ଡୋରିରେ ବନ୍ଧା ସେ ଈଶ୍ୱର, ସେ ହିଁ ହରିବେ ଦୁଃଖ ଏ ବିଶ୍ୱର। ଜୟ ଜଗନ୍ନାଥ।